नमस्कार बारवाटी धौली एक्सप्रेस सहित अपूर्व प्रथमे हेडलाइंस। सतैश्रु खोल लिंगराज मंदिर 31 जाए दर्शन करें सेवायत 3-5 तारीख जाए दर्शन करें केवल राजधानीवासी जानुरी 6-31 जाए राज्यवासी दर्शन अनुमति जीरो नाइट सेलिब्रेशन को बारण मास्टर कैंटीन धारणास्थल में 2 एएनएम आत्महत्या उद्यम किरोसिनी ढाली निया लगवा उद्यम बेले स्वास्थ्यकर्मी उधार छटे अनशन में बसी हजार हजार एएनएम स्थायी निजुक्ति नहले समूह आत्माहुति देवा चेतावनी सावधान भुवनेश्वर माति जमतारा गैंग व्हाट्सएप लिंक पठाई लोकों लगाउछन्ति चूना फोन रु ग्राहकों आकाउंट नहीं था तथ्य वयस्क व्यक्ति सचेतन रहा अनुरोध कले पुलिस कमिश्नर डी ब्रदर्स सहयोगी गिरफ घटन कटक अतिरिक्त डीसीपी प्रेसमिट विभिन्न स्थानों 12 जन को गिरफ्त कर पुलिस कटक्रु पुणी 7 बंधुक 35 गुड़ी जबत गोटे इनोभा गाड़ी अटक दुर्घटना प्रवण अंचल को परिदर्शन करेंगे सुप्रीमकोर्ट सड़क सुरक्षा कमिटी चिन्हट हो नुआ ब्लाक स्पॉट नुआ परिवहन आईन कड़ाकड़ी करने को निर्देश द्वितीय हेलमेट नथिले लिफ्ट न देवाकू परामर्श अनशन में छात्र छात्री जिद्रे कर्तृपक्ष कोर्स फी और रिएडमिशन फी ह्रास दावी रेवेन्सा विश्वविद्यालय छात्र संगठन पक्षर धारणा 6 दिन पर भी फिटुनी समाधान बाट एवं प्रेम से टाणी हुई पाखक आसुंच पारा झाड़ेश्वर दिमुठा प्रेम पर उड़ी आसुंच शांति पक्षी भुवनेश्वर क्लब निकट में पक्षी मनीष प्रेम देखा जमुई लोकों भीड़ तो बुलेटिन आरंभ करने वर्तमान समय बड़ खबर सहित बहु प्रतीक्षार घटी अंत महाप्रभु श्री लिंगराज का दर्शन करें भक्त श्रीमंदिर पर श्री लिंगराज का मंदिर खोलने को निष्पत्ति कोरोना पर दीर्घ समय धरी बंद रही मंदिर किंतु डिसेंबर 27 लिंगराज का मंदिर खोल को निष्पत्ति 27-31 तारीख जाए केवल सेवायत पर दर्शन अनुमति मिल जनवरी 1-2 मंदिर बंद र जनवरी 3-5 तारीख जाए भुवनेश्वरवासी को महाप्रभु श्री लिंगराज को दर्शन करें यापर 6 तारीख सर्वसाधारण उद्देश्य से मंदिर खोल एने बीएमसी कमिश्नर देखते सूचना से हीपरी 3 कोविड गाइडलाइन सहित अन्य मंदिर खोल पार्टी सूचना मिलता बेले जीरो नाइट सेलिब्रेशन को किंतु बारण कर लिंगराज एंड कपिलेश्वर को आम सेम गाइडलाइन आरंभ करवा एंड हमार 27-31 पर्यंत हमार सेवायत फैमिली एंड ये मानक जो पूरा पूजक अच्छा से मानक परमिशन दिया है ची से माने ये क्लीनिंग एंड ताकर रिचुअल्स जो अच्छी ताकु कंप्लीट करीबे 1-2 तारीख को मंदिर ओपन करा जी वो नहीं तापर पुनी 3-4 एंड 5 जो दर्शन अच्छी एटा लिमिटेड थी वो ओनली फॉर द भुवनेश्वर पीपुल आउटसाइडर आउटसाइड भुवनेश्वर बीएमसी एरिया बाहर लोगों को से दिन अलाउड नहीं दैट टू ये जो 3 दिन पाई फर्स्ट 3 दिन दर्शन अच्छी से दर्शन पाई अमार ओनली जे भी आसीबे तांको गोटे निगेटिव रिपोर्ट दरकार अच्छी लास्ट 4-5 भितर गोटे आरटीपीसीआर किंबा एंटीजन टेस्ट नेगेटिव रिपोर्ट नहीं से माने आसीबा पाई बाध्य अछंती तापर ठू पुनी नॉर्मल आरंभ करा जीवो दर्शनटा किंतु फॉर कोविड मैनेजमेंट सेठी हमार गोटे स्क्रीनिंग टीम आउ राउंड द क्लॉक नॉट राउंड द क्लॉक मॉर्निंग 7-9 नहीं करी राति 10 सुधा हमार गोटे टेस्टिंग सेंटर भी रहिबो स्क्रीनिंग टीम एंड टेस्टिंग सेंटर सब मानों को स्क्रीन करिवे के सस्पेक्ट केस जदि आसिला तांको टेस्ट करा जीवो इन केस पॉजिटिव से माने केबे भी दर्शन पाई अलाउ करा जीबे नाही राजधानी भुवनेश्वर अछिन्न प्रतिनिधि रोशन रथ रोशन जानिबा को चाहू जे लिंगराज मंदिर खोलिबा को राज्य सरकार निष्पत्ति नै छेंती केउ सब कोन सब गाइडलाइन रही छै पर्याय क्रमे केभली भाबे मंदिर को खोला जीवो एवं प्रथमे केउ माने दर्शन करिवार सुविधा पाइबे
देखो अपूर्व जितेबाला पूरी श्रीजगन्नाथ मंदिर खोलने सरकार को पक्ष ग्रीन सिग्नल दि जाइला अन्य मंदिर गुड़िक विशेषकर जो बहु प्रसिद्ध लिंगराज मंदिर रही के खोल ताकू नहीं गोटे प्रकार वाद बिवाद आरंभ होता है। आज जितेबाला जो मैंने सेवायत रही बीएमसी कमिशनर सहित बैठक बसला जीती जहाँ फाइनाल हो आसंता 27 तारीख अर्थात चलित मस डिसेम्बर 27 तारीख दिन लिंगराज मंदिर खोल किंतु तीनोटी पर्यायर मंदिर को खोल प्रथमतः 27 रु 31 तारीख पर्यंत जो पांच दिन रही पांच दिन जो मैंने लिंगराज मंदिर सेवायत रही परिवार लोकों सहित प्रथम महाप्रभु लिंगराज को दर्शन करें तापर एक तारीख और दुई तारीख दुई दिन बंद रन रु पांच तारीख पर्यंत तीनो दिन धरी केवल भुवनेश्वरवासी जो मैंने रही लिंगराज दर्शन करेंपर छः तारीख रु जनरल पब्लिक जो मैंने रही दर्शन करेंगे किंतु ए सबू भितर कोविड कटक मानवाई बाध्यतामूलक विशेषकर जो तीन तारीख रु पांच तारीख पर्यंत जो समय भुवनेश्वरवासी दर्शन करेंगे से ही समय समस्त गोटे नेगेटिव रिपोर्ट कोविड्र नेगेटिव रिपोर्ट कंपलसरी करकोसी स्थान आरटीपीसीआर कहतु कि आंटीजेन कहतु टेस्ट करेंगे जदि से रिपोर्ट नेगेटिव थी जाने लिंगराज दर्शन करेंगे से भाई भाव में छः तारीख रु जिते जनरल पब्लिक दर्शन सुविधा करा जहाँ गाइडलाइन कर मैक्सिमम 500 लोक दर्शन करेंगे 2 मीटर सामाजिक दूरता को निश्चित भाव में गुरुत्व दिजाव भितर सानिटाइज को गुरुत्व दिजाव किंतु 6 तारीख रु जिते जनरल पब्लिक आरंभ हम दर्शन से ही समय बीएमसी पक्षर गोटे स्क्रीनिंग टीम रही गोटे टेस्टिंग टीम रस्त दर्शक जो मैंने श्रद्धा रही जो मैंने जी समस्त को प्रथम स्क्रीनिंग किसी जदि सस्पेक्ट केस आसे कहार टेम्परेचर आसे कि देह लक्षण जदि थाए तुरंत टेस्टिंग सेंटर टेस्टिंग कौन सी परिस्थिति में कोविड पॉजिटिव लोक दर्शन करें स्ट्रिक्टली मना कर भाव में अन्य जो जिन कहतु मस्जिद कथा कहतु कि गिरजा कथा कहतु सेगुड़िक 6 तारीख रु खोल बोली ग्रीन सिग्नल दि जाइए किंतु ता पूर्व से गोटे एफिडेविट देते केते लोक दर्शन करें से क्यों क्यों गाइडलाइन को किभली भाव में जो कोरोना गाइडलाइन रही सेगुड़िक किभली भाव में पालन करेंगे से नहीं एक से चिठी देते बीएमसी कमिशनर को तेज बर्तमान वरिष्ठ सेवायत रही लिंगराज मंदिर ताकू आम प्रतिक्रिया ना विभिन्न समय पाखापाखि कोरोना आरंभ अपेक्षा करते के लिंगराज मंदिर खोल आज बीएमसी पक्ष ग्रीन सिग्नल दि जाइए प्रथम आपण मैंने दर्शन करेंगे आप परिवार लोक दर्शन करेंगे पर 6 तारीख रु पब्लिक दर्शन करेंगे किंतु ए सबू भितर जितेबाला देखा जाए लिंगराज मंदिर खोलें श्रद्धा बहुत भिड़ जमे और जो कोविड गाइडलाइन को स्ट्रिक्टली करा कि भाव में आप पालन करेंगे जो कोविड लाइन को स्ट्रिक्ट करा से लोक मैंने पुलिस समस्त रे लोक मैंने लाइन अनुसार जीवे लिंगराज को दर्शन कर पूजा कर खुशी ब्राह्मण को दक्षिणा दे बेड़ा बुलिकी आनंद घर को जीवे आड़प मंदिर मंडपर कौन लोक दर्शन करें कहुद्वारा किसी असुविधा हम ना कि असुविधा हेनी लोक मैंने तो दर्शन करेंगे असुविधा कहीं हम लाइन अनुसार जब समस्ते ठाकुर को दर्शन करने विकल अच्छा से मैंने आज को 10 मास है दर्शन करना समस्ते जीवे लाइन अनुसार दर्शन कर सब समस्त को मास्क कंपलसरी भितर स्वच्छता को गुरुत्व दिजाव सबू श्रद्धा जो मैंने जीवे 2 मीटर डिस्टेन्स केमती रे लाइन रे केमती जीवे एवं पुणी केमती दर्शन कर बाहर से नहीं किसी आपण मैंने किसी प्रस्तुत करेंगे कि किभली भाव में लोक गैदरिंग न हमें गोटे स्थान हेनी लोक मैंने गैदरिंग हेनी लोक मैंने 2 मीटर दूर रही हाँ से पूजापूजी कर बुलाबूली करेंगे निहाती भाव में अपूर्व आप देखुले वरिष्ठ सेवायत प्रतिक्रिया एवं समस्त भितर उत्कंठा रही लिंगराज मंदिर कारण खोल जाऊँ भितर कोविड गाइडलाइन किभली भाव में पालन कर बीएमसी प्रशासन पक्ष कहतु कि पुलिस सहयोग राज्य सरकार को जो कोविड गाइडलाइन रही कि पालन संपूर्ण भाव अनुसरण कर निश्चित भाव में देखो कोविड गाइडलाइन किभली भाव में स्ट्रिक्टली पालन विशेषकर मास्क 2 मीटर डिस्टेंस एवं गहली किभली भाव में न हो ताकू गुरुत्व दि जाइए से आज जहाँ बीएमसी कमिश्नर निज प्रतिक्रिय कहते बीएमसी गोटे टीम एटारे रस्त स्क्रीनिंग कर समस्त जो मान कि लक्षण थोड़ा टेस्टिंग कर पुलिस प्रशासन एटारे रे ब्यारिगेट बंधा जाव कि भाव में जदि पब्लिक अधिक हो जाती दर्शन बंद कर
ଛାଡ଼ ଦିଆଯିବ। ତେଣୁ ଯେଭଳି ଭାବରେ ପୁରୀ ମନ୍ଦିର ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ କରାଯାଇଛି, ଲିଙ୍ଗରାଜ ପାଇଁ ମଧ୍ୟ ପୂର୍ବରୁ ବିଏମ୍ସି ପକ୍ଷରୁ ସବୁ ପ୍ରସ୍ତୁତ କରାଯିବ କିଭଳି ଭାବରେ ଗହଳି ନ ହୁଅନ୍ତୁ, ତାକୁ ମଧ୍ୟ ଆଜି ବିଏମ୍ସି କମିଶନର ଯେତେବେଳେ ପ୍ରେସ୍ ମିଟ୍ ମାଧ୍ୟମରେ କହୁଥିଲେ ସେ ଗୋଟାଏ ଜିନିଷକୁ ଗୁରୁତ୍ୱ ଦେଉଥିଲେ, ଗହଳି ନ ହେଉ କିଭଳି ଭାବରେ ମନ୍ଦିର ଭିତରେ। ତେଣୁ କିଭଳି ଭାବରେ କମ୍ରୁ କମ୍ ଲୋକ, ଯାହା ତାଙ୍କର ଗାଇଡଲାଇନ୍ ରହିଛି 500 ଲୋକ ଦର୍ଶନ କରିପାରିବେ, ସେତିକି ଭିତରେ ଲୋକ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ଏବଂ କିଭଳି ଭାବରେ ପବ୍ଲିକ୍ ଗେଦରିଂ ନ ହେବ ତାକୁ ଗୁରୁତ୍ୱ ଦିଆଯିବ। ସମସ୍ତ କୋଭିଡ୍ ନିୟମାବଳୀ ଯାହା ରହିଛି, ମାସ୍କ ପିନ୍ଧିବା, 2 ମିଟର ଦୂରତା ଯାହା ରହିଛି, 2 ମିଟର ଦୂରତା ତାହା ବଜାୟ ରଖିବା ଏବଂ ପରିଷ୍କାର ପରିଚ୍ଛନ୍ନ ରଖିବା, ସ୍ୱଚ୍ଛତା ରଖିବା, ସେସବୁକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯିବ। ବହୁତ ବହୁତ ଧନ୍ୟବାଦ ରୋଶନ ରଥମ୍। ପ୍ରତିନିଧି ସିଧାସଳଖ ଶ୍ରୀ ଲିଙ୍ଗରାଜ ମନ୍ଦିରଙ୍କ ସାମ୍ନାରୁ ହିଁ ସୂଚନା ଦେଉଥିଲେ ଯେ କେଉଁଭଳି ଭାବେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସାଧାରଣ ଲୋକେ ମଧ୍ୟ ଦର୍ଶନ କରିପାରିବେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ। ପ୍ରଥମ ପର୍ଯ୍ୟାୟରେ ସେବାୟତଙ୍କ ପରିବାରକୁ ଦର୍ଶନର ସୁବିଧା ମିଳିବ, ଦ୍ୱିତୀୟ ପର୍ଯ୍ୟାୟରେ କେବଳ ରାଜଧାନୀବାସୀ ଦର୍ଶନ କରିପାରିବେ ଏବଂ ତୃତୀୟ ପର୍ଯ୍ୟାୟରେ ସର୍ବସାଧାରଣଙ୍କ ପାଇଁ ଦର୍ଶନ ପାଇଁ ଲିଙ୍ଗରାଜ ମନ୍ଦିରକୁ ଖୋଲାଯିବ। ବହୁତ ବହୁତ ଧନ୍ୟବାଦ ରୋଶନ ରଥ ଆପଣଙ୍କ ତମାମ ଅପଡେଟ୍ ପାଇଁ। ଧାରଣାକୁ ବିତିଲା 20 ଦିନ ହେଲେ ସରକାର ଗୁହାରି ଶୁଣିଲେନି, ବାଧ୍ୟ ହୋଇ ଆତ୍ମହତ୍ୟା ଉଦ୍ୟମ କଲେ 2 ଜଣ ଏଏନ୍ଏମ୍ କର୍ମଚାରୀ। ସ୍ଥାୟୀ ନିଯୁକ୍ତି ଦାବିରେ ଶୀତ କାକରରେ ହଜାର ହଜାର ଏଏନ୍ଏମ୍ କର୍ମଚାରୀ ରାଜରାସ୍ତାରେ ପଡ଼ିଥିବା ବେଳେ ସରକାରଙ୍କ ଉଦାସୀନତାକୁ ନେଇ ପ୍ରଶ୍ନ ଉଠିଛି। ସେବେଳେ ବକେୟା ଦରମା ପ୍ରଦାନ ସହିତ ସ୍ଥାୟୀ ନିଯୁକ୍ତି ନ ମିଳିଲେ ସମୂହ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି କୋଭିଡ୍ ଯୋଦ୍ଧା। ଏହି ଘଟଣାକୁ ନେଇ ବିଜେପି ଓ କଂଗ୍ରେସ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି। ସେବେଳେ ଦୀର୍ଘଦିନ ଧାରଣାରେ ବସିବା ପରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏଯାଏଁ ସେମାନଙ୍କୁ ନ ଭେଟିବାକୁ ନେଇ ପ୍ରଶ୍ନ ଉଠିଛି। ଗୁହାରି ଶୁଣୁନାହାନ୍ତି ସରକାର, ହଜିଲାଣି ଧୈର୍ଯ୍ୟ। ଧୈର୍ଯ୍ୟଚ୍ୟୁତ ହୋଇ ଆତ୍ମହତ୍ୟା ଉଦ୍ୟମ କଲେ 2 ଜଣ ଏଏନ୍ଏମ୍। ଶୀତ କାକରରେ ବିତିଲାଣି ଅନେକ ରାତି, ହେଲେ ସରକାରଙ୍କ ନଜରକୁ ଆସୁନି ସ୍ୱାସ୍ଥ୍ୟ କର୍ମୀଙ୍କ ଅବସ୍ଥା। ଦୀର୍ଘ 20 ଦିନ ହେବ ଲୋୟର ପିଏନ୍ଜି ଠାରେ ସ୍ୱାସ୍ଥ୍ୟକର୍ମୀ ପଡ଼ି ରହିଛନ୍ତି। ସ୍ଥାୟୀ ନିଯୁକ୍ତି ଦାବିରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ନିକଟ ରାଜରାସ୍ତାରେ ହଜାର ହଜାର ଏଏନ୍ଏମ୍ ଧାରଣାରେ ବସିଥିବା ବେଳେ ସରକାର ସାଜିଛନ୍ତି ନିଦା ବିଷ୍ଣୁ। ଏପରି ସ୍ଥିତିରେ ଧୈର୍ଯ୍ୟଚ୍ୟୁତ ହେବାରୁ ଆଜି 2 ଜଣ ଏଏନ୍ଏମ୍ ଆତ୍ମାହୁତି ପାଇଁ ଉଦ୍ୟମ କରିଥିବା ଜଣାପଡ଼ିଛି। ଆମେ ତ କରୋନା ଯୋଦ୍ଧା, ତ ଆମକୁ କ'ଣ ପାଇଁ ଦିଆ ହେବନି? ଯଦି ଆମକୁ ଦିଆ ହେବ ନାହିଁ ତାହେଲେ ଆମେ ତ ସମୂହ ଆତ୍ମାହୁତି ଦେବୁ 18 ତାରିଖରେ, କାରଣ ଜୀବନ ସାରା ଯେତିକି ଦିନ ଆମ ଲାଇଫ୍ ଟାଇମ୍ ଏମିତି ଭୋକ ଶୋଷରେ ମରିବା ଅପେକ୍ଷା ଆମେ ଏକାଥରକେ କାହିଁ ମରିଯିବୁନି? କେଉଁ ଆମ ସରକାର ମୁଖ୍ୟମନ୍ତ୍ରୀ ନାରୀକୁ ସମ୍ମାନ, ଗାଁକୁ କାମ, ନାରୀକୁ ସମ୍ମାନ ବୋଲି କହୁଛନ୍ତି, ଉଲଗ୍ନ ହେଇକି ଯେଉଁ ଆମେ ରାସ୍ତାରେ ଲୁଗା ବଦଳୁଛୁ, କ'ଣ ଏଇଟା ଆମର ସମ୍ମାନ? ସରକାର ଏଇ ସମ୍ମାନ ଯେତେବେଳେ ଆମେ ରାଜରାସ୍ତାରେ ଶୋଉଛୁ ସରକାରକୁ କ'ଣ ଖୁସି ଲାଗୁଛି? ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ 16, 25, 20 ପୋଷ୍ଟ ବାହାର କରିବେ, ଲକ୍ଷେ 2 ଲକ୍ଷ 5 ଲକ୍ଷ ନିଲାମ କରୁଛନ୍ତି ଜବ୍କୁ, ଆଉ ଆମେ ଯେଉଁମାନେ ଟ୍ରେନିଂ ନେଇକି କୁଲି ମଜୁରୀ କରିକି ଆମ ବାପା ପାଠ ପଢ଼େଇଛନ୍ତି, ଯେଉଁ ମା ବାପା ମାନେ କେତେ କଷ୍ଟ କରିକି ଆମକୁ ଋଣ ବାକି ହେଇକି ପାଠ ପଢ଼େଇଛନ୍ତି, ଆମେ ଘରେ ବସିକି ଦେଖିବୁ। ଧାରଣାରତ ଏଏନ୍ଏମ୍ 2 ଜଣ ନିଜ ଦେହରେ କିରାସିନ ଢାଳି ନିଆଁ ଲଗାଇବାକୁ ଉଦ୍ୟମ କରୁଥିଲେ, ଏହି ସମୟରେ ଅନ୍ୟ ସହଯୋଗୀ ସେମାନଙ୍କୁ ଉଦ୍ଧାର କରିଛନ୍ତି। ବକେୟା ଦରମା ସହ ସ୍ଥାୟୀ ନିଯୁକ୍ତି ଦାବିରେ ଅଡ଼ି ବସିଛନ୍ତି ସ୍ୱାସ୍ଥ୍ୟକର୍ମୀ, ହଜାର ହଜାର ଏଏନ୍ଏମ୍ ଦିନ ରାତି ରାଜରାସ୍ତାରେ ବସିଛନ୍ତି। ଏହା ସତ୍ତ୍ୱେ ସରକାର ସେମାନଙ୍କ ଦାବିକୁ ଦୃଷ୍ଟି ଦେଉନଥିବାରୁ ଗତ 7 ଦିନ ହେଲା ଅନଶନରେ ମଧ୍ୟ ବସିଛନ୍ତି। ଦାବି ପୂରଣ ନ ହେବା ଯାଏଁ ରାଜରାସ୍ତାରେ ବସି ରହିବେ ବୋଲି ଜିଦ୍ ଧରିଛନ୍ତି। ଏହା ସହ ସରକାର ଦାବି ନ ଶୁଣିଲେ ଆସନ୍ତା 18 ତାରିଖରେ ସମୂହ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି ଏଏନ୍ଏମ୍। ଅନ୍ୟପଟେ ଘଟଣାକୁ ନେଇ ବିଜେପି ଓ କଂଗ୍ରେସ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି। ଏହା ସହ ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରସଙ୍ଗ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। କରୋନା ମହାମାରୀ ବେଳେ ଯେଉଁ ନର୍ସିଂ ସ୍ୱାସ୍ଥ୍ୟକର୍ମୀମାନେ ନିଜ ଜୀବନକୁ ବାଜି ପକାଇ ସ୍ୱାସ୍ଥ୍ୟ ସେବା ସମ୍ଭାଳୁଥିଲେ ସେମାନେ ଆଜି ରାଜରାସ୍ତାରେ ବସିଛନ୍ତି। ସରକାର ସେମାନଙ୍କ ଦାବିକୁ ଶୁଣୁନାହାନ୍ତି। ଏବେ ବି କରୋନା ମହାମାରୀରୁ ବିଶ୍ୱ ମୁକ୍ତି ହୋଇନାହିଁ, ଏପରି ସ୍ଥିତିରେ ରାଜରାସ୍ତାରେ ନର୍ସିଂ ସ୍ୱାସ୍ଥ୍ୟକର୍ମୀମାନେ ବସିବା ଚିନ୍ତାଜନକ। ଆଗକୁ ଭ୍ୟାକ୍ସିନେସନ୍ କରାଯିବ, ସେତେବେଳେ ଏହି ଭ୍ୟାକ୍ସିନେସନ୍ କରାଇବାରେ ମଧ୍ୟ ଏହିମାନେ ସେବା ପ୍ରଦାନ କରିବେ। ରାଜ୍ୟରେ ସରକାରୀ ଡାକ୍ତରଖାନାମାନଙ୍କରେ ପ୍ରାୟ ଅଧା ନର୍ସିଂ ପଦବୀ ଖାଲି ପଡ଼ିଛି, ସରକାର ତାହାକୁ ତୁରନ୍ତ ପୂରଣ କରିବାକୁ ଦାବି କରିଛନ୍ତି। ମନ୍ତ୍ରୀ ସଚିବ ସମସ୍ତଙ୍କ ପାଖକୁ ଯାଇସାରିଲେଣି, ଆଉ ବାଧ୍ୟ ହୋଇକି ଗୋଟେ ଲୋକ ବି କରିବ ବି କ'ଣ?
ଆମେ ତ ଦେଖୁଛୁ ଯେ ଏଇଠି ଓଡ଼ିଶାରେ ଶାସନ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଏଇଠି କାହା କଥା ଶୁଣିବା ପାଇଁ କି କେହି ନାହିଁ। ଓଡ଼ିଶା ଏବେ 5T ସଚିବଙ୍କ ଦୟାରେ ଚାଲିଛି। ଆଉ 5T ସଚିବଙ୍କୁ ତ ବୋଧେ ନିଶା ଲାଗିଛି, ସିଏ ମୁଖ୍ୟମନ୍ତ୍ରୀଙ୍କ କଡ଼ରେ ଠିଆ ହେଇକି ଫଟୋ ଉଠାଇବେ, ଖବରକାଗଜରେ ବାହାରିବ। ଏଇ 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 ପ୍ରକ୍ରିୟାରେ ରାଜ୍ୟର ଶାସନ ଚାଲିଛି। ତ ନ୍ୟାୟ ଏଏନ୍ଏମ୍ ଭଉଣୀମାନଙ୍କୁ ନ୍ୟାୟ କେଉଁଠୁ ମିଳିବ? କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ଏଠି ଆସି ଆନାଉନ୍ସମେଣ୍ଟ କଲେ ଯେ କୋଭିଡ଼ ସମୟରେ ଓଡ଼ିଶା ପାଇଁ 22,700 କୋଟି ଟଙ୍କା ଦିଆଯାଇଛି। ତ କୋଭିଡ଼ ଯୋଦ୍ଧାମାନଙ୍କୁ ତାଙ୍କର ପ୍ରାପ୍ୟ ରାଶି ଦେବାର ଅସୁବିଧା କେଉଁଠୁ ରହିଲା? ତ ଏମାନେ ଏଜିଟେସନ୍ କରିବେ ନା କ'ଣ କରିବେ? ଏମାନେ ଆତ୍ମାହୁତି ଦେବେ ନା କ'ଣ କରିବେ? କଣ୍ଟ୍ରାକ୍ଚୁଆଲ ରଖା ସିନା ଦେଇଥିଲା, ଦରମା କାହିଁକି ଯାଇ ଦେଇନ? ଦରମା କାହିଁକି ଦିଆ ହେଇନାହିଁ? ସେମାନେ ସେମାନେ 17-18 ଦିନ ରାଜରାସ୍ତାରେ ବସିଛନ୍ତି, ଆଲୋଚନା କରିବା ପାଇଁ କୋଭିଡ଼ ଯୋଦ୍ଧାମାନଙ୍କ ସହିତ ଆଲୋଚନା କରିବା ପାଇଁ ସମୟଟି କାହା ପାଖେ ନାହିଁ? ଏମାନେ କ'ଣ ଓଡ଼ିଶା ବାହାରୁ ଆସୁଛନ୍ତି? ଏଇ ମାଟିର ସନ୍ତାନ ସେମାନେ, ପୁଣି ଆପଣମାନଙ୍କ ପାଇଁ ସେମାନେ ଜୀବନରେ ବାଜି ଲଗାଇକି ସେମାନେ ଏଠି କାମ କରୁଛନ୍ତି। ଏ ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ତୀବ୍ରତର କରାଯିବ। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଆନ୍ଦୋଳନରତ ଏଏନ୍ଏମ୍ଙ୍କ ସହ ଆଲୋଚନା କରୁନାହାନ୍ତି ସରକାର? କାହିଁକି ଏମାନେ ରାଜଧାନୀର ରାଜରାସ୍ତାରେ ଶୀତ କାକରରେ ପଡ଼ିଥିବା ଭଉଣୀଙ୍କ ସହ କାହିଁକି ହେଉନାହିଁ ଆଲୋଚନା? କାହିଁକି ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ ଆସୁନାହାନ୍ତି ସେମାନଙ୍କ ପାଖକୁ? ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ନିଯୁକ୍ତି କଥା କହୁଛନ୍ତି ସେଥିରେ ମିଳିବ କି ଅଗ୍ରାଧିକାର? ଏହିମାନେ କୋଭିଡ଼ ସମୟରେ ଜୀବନକୁ ବାଜି ଲଗାଇଲେ, ତେଣୁ ସେଥିପାଇଁ ହୋଇଥିଲେ କୋଭିଡ଼ ଯୋଦ୍ଧା। ଯେମିତି ସୀମାରେ ଦେଶକୁ ଯବାନ ବଞ୍ଚାଉଛି, ସେମିତି ଜୀବନକୁ ପାଣି ଛଡ଼ାଇ ଭଉଣୀ ବଞ୍ଚାଇଥିଲେ ଅନେକ ଜୀବନ। ସେମାନେ ଅଗ୍ରାଧିକାରର ହକଦାର ନୁହନ୍ତି କି? ସ୍ୱାସ୍ଥ୍ୟମନ୍ତ୍ରୀ ଯୋଦ୍ଧା ଭଉଣୀମାନଙ୍କୁ ଦେଖା କରିବାକୁ ଅରାଜି କାହିଁକି? ଗଣତନ୍ତ୍ରରେ ବିକ୍ଷୋଭ ପ୍ରତିବାଦ ସର୍ବସ୍ୱୀକୃତ, ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କାହିଁକି ଖରାପ ଭାବୁଛନ୍ତି? ଏତେ ଦିନ ଧରି ନବ ଦାସ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଆଲୋଚନା କରିନଥିବା ବେଳେ ସ୍ୱାସ୍ଥ୍ୟକର୍ମୀଙ୍କ ନିଯୁକ୍ତିକୁ ନେଇ କ'ଣ କହୁଛନ୍ତି ଶୁଣନ୍ତୁ। ଯେତେବେଳେ ଆମେ କୋଭିଡ଼ କେୟାର ୟୁନିଟ୍ରେ ତାଙ୍କୁ ଦେଇଥିଲୁ, ତାଙ୍କୁ ନିଯୁକ୍ତି କରିଥିଲୁ, ଆମେ କ'ଣ ତାଙ୍କୁ ପର୍ମାନେଣ୍ଟ ନିଯୁକ୍ତି ଦେଇଥିଲୁ କି? ଆମେ ତାଙ୍କୁ ସେତେବେଳେ କୁହାଯାଇଥିଲା କୋଭିଡ଼ ଯେତେବେଳେ ବେଶୀ ହେଇଗଲା ଗୋଟେ ଟେମ୍ପରାରୀ ବେସ୍ରେ ତାଙ୍କୁ ଆମେ ନିଯୁକ୍ତି ଦେଇଥିଲୁ, ଏବଂ ଆମେ ପର୍ମାନେଣ୍ଟ ଚାକିରି ଆପଣ ଦେଖନ୍ତୁ ଏବେ 5,000-6,000 ବାହାରିବ, ସେମାନେ ସେଠି ଆପ୍ଲାଏ କରୁନାହାନ୍ତି। ଏବେ ଦେଖନ୍ତୁ ନର୍ସିଂର ବାହାରୁଛି, ସବୁ ଜାଗାରେ ବାହାରୁଛି। ଆମେ ଧୀରେ ଧୀରେ, ମୁଁ ଆପଣଙ୍କୁ ଆଗରୁ କହିଛି, 5,000-15,000 ଭିତରେ ସମୟକ୍ରମେ ଗୋଟେ ପରେ ଗୋଟେ ସମସ୍ତ ଆଡ଼ଭର୍ଟାଇଜମେଣ୍ଟ ବାହାରିବ। ମୋର ସମସ୍ତଙ୍କୁ ଅନୁରୋଧ, ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରିବ ସେମାନେ ଆପ୍ଲାଏ କରନ୍ତୁ ଏବଂ ପରୀକ୍ଷା ଦିଅନ୍ତୁ, ଏବଂ ଆମେ ଆଇନ ଅନୁଯାୟୀ ନିଶ୍ଚିତ ଭାବରେ ନିଯୁକ୍ତି ପ୍ରଦାନ କରାଯିବ। ସରକାରଙ୍କ ସହ କାନ୍ଧରେ କାନ୍ଧ ମିଶାଇ କରୋନା ସହ ଲଢ଼େଇ କରି ସ୍ଥିତିକୁ ସାମାନ୍ୟ କରିଥିବା କରୋନା ଯୋଦ୍ଧା ଏବେ ରାଜରାସ୍ତାରେ। ସ୍ଥିତିରେ ସୁଧାର ଆସିବା ପରେ ସେମାନଙ୍କୁ ଏଡ଼ାଇ ଦେଲେ ସରକାର, ଏବେ ସ୍ଥାୟୀ ନିଯୁକ୍ତି ଦାବି କରିବାରୁ ଶୁଣୁନାହାନ୍ତି ସରକାର। ତେବେ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ସରକାରୀ ଅବହେଳା କେତେଦୂର ଠିକ୍, ତାହା ଏବେ ପ୍ରଶ୍ନବାଚୀ ପାଲଟିଛି। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ରାଜଧାନୀରେ ମାତିଛନ୍ତି ଯନ୍ତରା ଗ୍ୟାଙ୍ଗ, ଫୋନ୍ କରି ଲୋକଙ୍କୁ ବନାଉଛନ୍ତି ମୋହରା, ଭିଡ଼ିଓ ଜାରି କରି ସତର୍କ କରାଇଲା ପୁଲିସ। ସାଇବର ଠକ ଯମ୍ତରା ଗ୍ୟାଙ୍ଗ ପ୍ରତି ସତର୍କ ରହିବାକୁ କହିଛନ୍ତି ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କେହି ଟେଲିଫୋନ୍ କରି ବ୍ୟାଙ୍କ ସମ୍ପର୍କିତ ତଥ୍ୟ ମାଗିଲେ ନ ଦେବାକୁ ସତର୍କ କରାଇଛନ୍ତି। ସେଭଳି ଅନ୍ଲାଇନ୍ ଟ୍ରାନ୍ଜାକ୍ସନ୍ କଲାବେଳେ ଯଥେଷ୍ଟ ସତର୍କ ରହିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ଯଦି ଅନ୍ଲାଇନ୍ କାରବାର କରୁଛନ୍ତି, ବ୍ୟାଙ୍କର ଅଥରାଇଜ୍ ସାଇଟ୍ ଖୋଲିବାକୁ ଅନୁରୋଧ କରିଛନ୍ତି। କେତେବେଳେ ବ୍ୟାଙ୍କ କର୍ମଚାରୀ ତ ଆଉ କେତେବେଳେ ବ୍ୟାଙ୍କ ମ୍ୟାନେଜର, ଉଭୟ ଇଂରାଜୀ ଓ ହିନ୍ଦୀ ଭାଷାରେ କଥା ହେଉଥିବା ଏହି ଯୁବକ କେଉଁ ବ୍ୟାଙ୍କର କର୍ମଚାରୀ ନୁହନ୍ତି? ଏ ହେଉଛନ୍ତି ଯମ୍ତରା ଗ୍ୟାଙ୍ଗର ସାଇବର ଠକ, ଯିଏ ଆପଣଙ୍କ ବ୍ୟାଙ୍କ ସମ୍ବନ୍ଧୀୟ ତଥ୍ୟ ପଚାରି କିଛି ସେକେଣ୍ଡରେ ଆକାଉଣ୍ଟ ଖାଲି କରିଦେଇପାରନ୍ତି। ଥରେ ନଜର ପକାନ୍ତୁ ଝାଡ଼ଖଣ୍ଡର ଯମ୍ତରା ଅଞ୍ଚଳରେ କିପରି ଗଛ ତଳେ ବସି ଫୋନ୍ ଯୋଗେ ହେଉଛି ସାଇବର କ୍ରାଇମ୍ ଅପରେଟ୍। ଲୋକଙ୍କ ପାଖକୁ ଫୋନ୍ ଯାଉଛି, ଡେଟ୍ ଅଫ୍ ବାର୍ଥ ପଚାରିବା ଆଳରେ ଏଟିଏମ୍ କାର୍ଡ ଉପରେ ଥିବା 16-digit ନମ୍ବରକୁ ପଚରା ଯାଉଛି। ଗ୍ରାହକଙ୍କୁ ସନ୍ଦେହ ହେଲେ ନିଜର ପରିଚୟ ସହିତ ଫେକ୍ ଏମ୍ପ୍ଲୟ ଆଇଡି ବି କହୁଛି ସାଇବର ଠକ। ଓହୋ ଘନଶ୍ୟାମ ଜୀ, ଆପ ତ ବରାବର ଆପ ଏକ ବ୍ୟାଙ୍କ ଷ୍ଟାଫ କି ଉପର ଡାଉଟ କର ରହେ ହୈଁ। ଆପକୁ କ୍ୟା ଲଗ ରହା ହୈ ଜୀ, ଜୋ ବହୁତ ସାରେ ଜୋ ନୋ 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 ଆଇ ଏମ୍ ସ୍ପିକିଂ ଫ୍ରମ୍ ୟୁର ହୋମ୍ ବ୍ରାଞ୍ଚ, ମାଇ ନେମ୍ ଇଜ୍ ଦୀପକ ଶର୍ମା ଏଟ୍ ଫାଷ୍ଟ ନମ୍ବର କାଉଣ୍ଟର, ଡୁ ୟୁ ନୋ ଆବାଉଟ ଦିସ୍? ଦେୟାର ଦିସ୍ ଇଜ୍ ମାଇ ଏମ୍ପ୍ଲୟର ଆଇ ଡି ଇଜ୍ ଦ ଏସ୍ ବି ଆଇ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ 000-4-2-9-8-7-4। କିଛି ଦିନ ତଳେ ଜାତୀୟ ଗଣମାଧ୍ୟମର ଏକ ସର୍ଭେ ରିପୋର୍ଟ ଉପରେ ନଜର ପକାନ୍ତୁ, ଯେଉଁଥିରେ ଦର୍ଶାଯାଇଛି ରାଜଧାନୀ ଭୁବନେଶ୍ୱର ଏବେ ସାଇବର ଠକଙ୍କ ପାଇଁ ପାଲଟିଛି ସେଫ୍ ଜୋନ୍।
केवल भुवनेश्वर नुहे गुरगांव मीरट भरतपुर मथुरा और आसनसोल रुचि एटीएम और बैंक अकाउंट हैक भुवनेश्वर युवक को ट्राक करने सहित साइबर अपराध विषय ट्रेनिंग देउछि जमतारा ग्यांग सेपटे केवल चलित बर्ष ट्विन सिटी रे 100 अधिक साइबर ठकई होइथिबा सूचना देइछंती पुलिस कमिश्नर विशेषकर वयस्क व्यक्ति एथिप्रति अधिक सचेतन होवा सहित सतर्क रहिबाकु अनुरोध करिछंती पुलिस कमिश्नर जे ए जो अपराध होउछि से अपराधी माने शह शह थर उद्यम करंती धर 100 उद्यम रु 99 लोक जानि देले जे ये ठक आ पैसा देलेनि किंतु गोटिए लोक ठकियाला ताले ତାଙ୍କ କାମ ହେଇଗଲା କାରଣ ସେ 40,000-50,000 ଲକ୍ଷେ ଟଙ୍କା ବାହାର କରି ନେଇଗଲେ ତାଙ୍କର ମାସର ତାଙ୍କର ଯାହା ଦରକାର ପଇସା ରୋଜଗାର ହେଇଗଲା ତେଣୁ ଏଇଟା ଗୋଟେ ଭଲ୍ୟୁମ୍ କ୍ରାଇମ୍ ଶହ ଶହ କ୍ରାଇମ୍ ସେ ଉଦ୍ୟମ କରୁଛନ୍ତି ଶହ ଶହରୁ ଗୋଟାଏ କ୍ଲିକ୍ କରୁଛନ୍ତି ଶହ ଶହ ହ୍ୱାଟ୍ସଆପ୍ ମେସେଜ୍ ପଠାଉଛନ୍ତି ବା ଆପଣଙ୍କୁ SMS ପଠାଉଛନ୍ତି କିନ୍ତୁ ଗୋଟେ ବୋକା ଲୋକ ସେ ଖୋଜୁଛନ୍ତି ଯିଏ ଏଥିରେ ତାଙ୍କ ଜାଲରେ ଟ୍ରାପ୍ ହେବ ପଡ଼ିବ ତେଣୁ ସେ ଦୃଷ୍ଟିକୋଣରୁ ଆପଣ ସେ ଜଣେ ହୁଅନ୍ତୁ ନାହିଁ ସତର୍କ ସମସ୍ତଙ୍କୁ ହେବାକୁ ପଡ଼ିବ ସାରା ଦେଶରେ ହେଉଥିବା ଠକେଇର 80% ଜମତାରାରୁ ହେଉଛି 2019 ଦେଶରେ 63% ସାଇବର ଠକେଇ ବୃଦ୍ଧି ପାଇଥିବା ବେଳେ 2020 କେବଳ ଓଡ଼ିଶାରେ 76% ସାଇବର ଠକେଇ ବୃଦ୍ଧି ପାଇଛି ତେବେ ମାମଲା ଦାୟର ହେଉଥିଲେ ମଧ୍ୟ ଟେକ୍ନୋଲୋଜି ଓ ଆନ୍ତରିକତାର ଅଭାବରୁ ଅପରାଧୀଙ୍କ ପାଖରେ ପହଞ୍ଚି ପାରୁନି ପୁଲିସ ଭୁବନେଶ୍ୱରରୁ ରୋଶନ ରଥ ଓ ସନ୍ତୋଷ ସିହ୍ନାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଆଚ୍ଛା ପ୍ରତିଖୋରକୁ ପରୀକୁ ନ୍ୟାୟ ପ୍ରସଙ୍ଗରେ ତେଜିଲା ବିଜେପି ଆଜି କଟକରେ ପ୍ରେସମିଟ୍ କରି ବିଜେପି ମହିଳା ମୋର୍ଚ୍ଚା ସଭାପତି ଲେଖାଶ୍ରୀ ସାମନ୍ତ ସିହା ରାଜ୍ୟରେ ଶିଶୁ ନିଖୋଜଙ୍କ ତଥ୍ୟକୁ ରଖିଛନ୍ତି ଏବଂ କହିଛନ୍ତି ଯେ ରାଜ୍ୟରେ 27,000 ପରିବାର ତାଙ୍କ ଛୁଆଙ୍କୁ ଝୁରି ଝୁରି ନିଦ ହରାଇଥିବା ବେଳେ ନବୀନ ବାବୁ ତାଙ୍କ ଗମ୍ଭୀରି ଘରେ କେମିତି ଶାନ୍ତିରେ ଶୋଇପାରୁଛନ୍ତି ଏବଂ ମନ୍ତ୍ରୀଙ୍କ ପୃଷ୍ଠପୋଷକତାରେ ବଢ଼ୁଥିବା ଅଙ୍ଗ ତସ୍କର ଦଳ ଗୋଟେ ପରେ ଗୋଟେ ଶିକାର କରୁଛନ୍ତି ପରୀର ହତ୍ୟାକାରୀ ନିର୍ଭୟରେ ବୁଲୁଥିବା ବେଳେ ଅନ୍ୟ ଅପରାଧୀଙ୍କ ମନୋବଳ ବଢ଼ୁଛି ଏଥିସହିତ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ସହିତ ଘଟଣାର CBI ତଦନ୍ତ ହିଁ କେବଳ ଏହି ଅପରାଧକୁ ରୋକିପାରିବ ବୋଲି କହିଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର ଲିଙ୍ଗରାଜ ମନ୍ଦିରଠାରୁ ଆରମ୍ଭ ହେବ 20 ସକାଳ 9 ବେଳେ ଏବଂ 24 ଦିନ ଇଏ ଯାଇକି ଯଦୁପୁର ପରୀର ଗାଁରେ ଗୋଟେ ସାଧାରଣ ସଭାରେ ସମାପ୍ତ ହେବ ଆଉ ଏହି ପଦଯାତ୍ରାରେ ରାଜ୍ୟର ପ୍ରମୁଖ ନେତୃବୃନ୍ଦ ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁ ଯେଉଁ କନଷ୍ଟିଚୁଏନ୍ସି ଦେଇକରି ଏ ପଦଯାତ୍ରା ଯିବ ଭୁବନେଶ୍ୱର ଏକାମ୍ର ମଧ୍ୟ ଜଟଣୀ ଖୋର୍ଦ୍ଧା ବେଗୁନିଆ ନୟାଗଡ଼ ଏସବୁ ଅଞ୍ଚଳର କାର୍ଯ୍ୟକର୍ତ୍ତା ନେତୃବୃନ୍ଦ ଏଥିରେ ସାମିଲ ରହିବେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ମୋର୍ଚ୍ଚା ଆମକୁ ଜଏନ୍ କରିବେ ତାଙ୍କର କାର୍ଯ୍ୟକର୍ତ୍ତାଙ୍କୁ ଧରିକିରି ୟା ବ୍ୟତୀତ ଯେଉଁମାନେ ସାଧାରଣ ଲୋକ ଏଇ ଯାତ୍ରାରେ ସାମିଲ ହେବାକୁ ଚାହୁଁଛନ୍ତି ସେମାନେ ମଧ୍ୟ ସ୍ୱାଗତ ତାଙ୍କୁ ଆଜି ବାଣୀବିହାରସ୍ଥିତ ୱାର୍ଡ ନମ୍ବର 5 ଲୋକସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ 5 ୱାର୍ଡରେ ବୁଲିବା ସହିତ ଲୋକଙ୍କ ସମସ୍ୟା ସମ୍ପର୍କରେ ବୁଝିଥିଲେ ଏହା ସହିତ ଲୋକଙ୍କ ପାଖରେ ପହଞ୍ଚିବାର ଏକ ମାଧ୍ୟମ ହେଉଛି ଲୋକସମ୍ପର୍କ ପଦଯାତ୍ରା ଜନସମ୍ପର୍କ ଯାତ୍ରା ଆମେ ଆରମ୍ଭ କରିଛୁ ପ୍ରତ୍ୟେକ ୱାର୍ଡକୁ ଆମେ ଯିବା ପାଇଁ ଆରମ୍ଭ କରିଛୁ ଏଇଟା କୌଣସି ନୂଆ କଥା ନୁହେଁ କୌଣସି ଉଦ୍ଦେଶ୍ୟକୁ ନେଇକି ଆସିନୁ ଇଲେକ୍ସନ୍ ପୂର୍ବରୁ ବି ଆସୁଥିଲି ଇଲେକ୍ସନ୍ ପରେ ବି ଆସୁଛି ଆଜି ୱାର୍ଡ ନମ୍ବର 5 ଆସିଛି ଏଠିକାର ଯିଏ ବାସିନ୍ଦାଗଣ ଅଛନ୍ତି ତାଙ୍କର ଅନୁରୋଧ କ୍ରମେ ଏଠି ଆସିଛି ଆଉ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ସାଙ୍ଗରେ ମିଶିବା ଆଉ ଲୋକଙ୍କର ସମସ୍ୟା ବୁଝିବା ପ୍ରତ୍ୟେକ ସ୍ତରର ଲୋକଙ୍କ ସାଙ୍ଗରେ ଆମେ ସମସ୍ତେ ଯୋଡ଼ିବାକୁ ଚାହୁଁଛୁ ନିଜକୁ ଆଉ ତାଙ୍କର କ'ଣ ସମସ୍ୟା ରହିଛି ଏ ବିଷୟରେ ଆମେ ଆଲୋଚନା କରିବୁ ଆଉ ବହୁତ ବିନମ୍ରତା ସହିତ କହିବି ଯେ ମୁଁ ଆଉ ମୋ ସହକର୍ମୀମାନେ ଆଗାମୀ ଦିନରେ ସବୁ ସମସ୍ୟାର ସମାଧାନ ଦିଗରେ ଚେଷ୍ଟାରତ ହେବୁ ଆରମ୍ଭ ହୋଇଯାଇଛି କାମ ଅସୁସ୍ଥ ଅଛନ୍ତି ପ୍ରସିଦ୍ଧ ଲେଖକ ମନୋଜ ଦାସ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଅଧିକ ଅନୁସନ୍ଧାନ କରିବା ପାଇଁ ପଣ୍ଡିଚେରୀ ଗଲେ ରାଜ୍ୟ ସରକାରଙ୍କର ଏକ ଟିମ୍ ଡାକ୍ତର ବିରଞ୍ଚି ନାରାୟଣ ମହାପାତ୍ର ପଣ୍ଡିଚେରୀରେ ପହଞ୍ଚି ମନୋଜ ଦାସଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି ଏହା ସହିତ ସେଠାକାର ଡାକ୍ତରୀ ଟିମ୍ ସହିତ ମନୋଜ ଦାସଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ଆଲୋଚନା ମଧ୍ୟ କରିଛନ୍ତି ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ସାଙ୍ଗକୁ ହାତ ଭାଙ୍ଗିଯିବା ଯୋଗୁଁ ସେ ଗତ ପ୍ରାୟ 3 ହେବ ହସ୍ପିଟାଲରେ ରହି ଚିକିତ୍ସିତ ହେଉଛନ୍ତି ନାଇଁ ନାଇଁ ଆପଣ ଦେଖନ୍ତି ଖବର ପାଇକି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସରକାର ନିର୍ଦ୍ଦେଶରେ ଆମେ ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜ ହସ୍ପିଟାଲ ଅଧ୍ୟକ୍ଷ ତଥା ମେଡ଼ିସିନ ପ୍ରଫେସର ଡକ୍ଟର ବିରଞ୍ଚି ମହାପାତ୍ରଙ୍କୁ ପଠାଇଛୁ ସିଏ କାଲି ସନ୍ଧ୍ୟାବେଳେ
ବିମାନ ଯୋଗେ ଯାଇଛନ୍ତି। ଆଜି ସକାଳେ ପରୀକ୍ଷା କରିବେ। ରିପୋର୍ଟ ଆମର ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ, ଆସିଲେ ସେ ବିଷୟରେ କିଛି ସବିଶେଷ ତଥ୍ୟ ଦେଇହେବ। ବର୍ତ୍ତମାନ ପ୍ରାଥମିକ ସ୍ତରରେ ଜଣଙ୍କୁ ପଠାଇଛି, ଜଣେ ପ୍ରଫେସର ମେଡ଼ିସିନ୍କୁ ପଠାଇଛି, ସିଏ ସେଠିକାର ଯେଉଁ ଡାକ୍ତରୀ ଟିମ୍ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବେ, ଏବଂ ଯଦି ସମ୍ଭବ ହୁଏ, ଯଦି ସେଠିକାର କର୍ତ୍ତୃପକ୍ଷ ତାଙ୍କୁ ପରମିସନ୍ ଦିଅନ୍ତି, ସେ ବି ମାନେ ତାକୁ ମନୋଜ ଦାସଙ୍କୁ ନିଜେ ବି ପରୀକ୍ଷା କରିବେ, ଦେଖିବେ। ସୁପ୍ରିମକୋର୍ଟ ସଡ଼କ ସୁରକ୍ଷା କମିଟି 3 ମାସ ଭିତରେ ଓଡ଼ିଶା ଆସିବେ। ସେମାନେ ଆସିବା ପୂର୍ବରୁ ଯାହା ସବୁ ସଡ଼କ ସୁରକ୍ଷା ପାଇଁ ସେମାନେ ନିର୍ଦ୍ଦେଶ କରିଛନ୍ତି, ତାକୁ ପୋଲିସ ଓ ପରିବହନ ବିଭାଗ ମିଳିତ ଭାବେ ଠିକ୍ କରିବାକୁ ପ୍ରସ୍ତୁତି କରୁଛନ୍ତି। ଆମର ଓ ପୋଲିସର ଦଣ୍ଡବିଧାନ ପ୍ରାୟତଃ ସମାନ। ଯାହା ସବୁ ନୂଆ ପରିବହନ ଆଇନରେ ଗତବର୍ଷ ସେପ୍ଟେମ୍ବରରେ କେନ୍ଦ୍ର ସରକାର କରିଥିଲେ, ତାହାକୁ ଠିକ୍ ଓ କଡ଼ାକଡ଼ି ଭାବେ ପାଳନ କରିବାକୁ ସୁପ୍ରିମକୋର୍ଟ ଦୁର୍ଘଟଣା ପ୍ରବଣ ରାଜ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ରଙ୍ଗ ସାଇଡ୍ ଡ୍ରାଇଭିଂ ବି ସାମିଲ କରିବାକୁ କୁହାଯିବାରୁ ତାକୁ ବି କଡ଼ାକଡ଼ି ଯାଞ୍ଚ କରାଯାଉଛି। ଅଧିକ ଦୁର୍ଘଟଣା ଘଟୁଥିବା ଅଞ୍ଚଳକୁ ସୁପ୍ରିମକୋର୍ଟ କମିଟି ନିଜେ ପରିଦର୍ଶନ କରିବେ। ନୂଆ ବ୍ଲାକ୍ ସ୍ପଟ୍ ବି ଚିହ୍ନଟ କରାଯିବ। ସୂଚନା ଠିକ୍ ଭାବେ ମଧ୍ୟ ପ୍ରଦାନ କରାଯିବ। ଡବଲ ହେଲମେଟ୍ ପାଇଁ ଚେକିଂ ଆରମ୍ଭ ହେଲାଣି। ଲୋକେ ଲିଫ୍ଟ ଦେବାକୁ ଡରୁଛନ୍ତି। ଅଲଗା ହେଲମେଟ୍ ନଥିଲେ ଲିଫ୍ଟ ମାଗୁଥିବା ବ୍ୟକ୍ତିଙ୍କୁ ଲିଫ୍ଟ ଦିଅନ୍ତୁ ନାହିଁ, ନହେଲେ ଗାଡ଼ି ଚାଳକର ଲାଇସେନ୍ସ ବାତିଲ ହେବ। ମାନ୍ୟବର, ସୁପ୍ରିମକୋର୍ଟର ଯେଉଁ କମିଟି ହେଇଛି, ସେ କମିଟି ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ସବୁ ରାଜ୍ୟମାନଙ୍କୁ, ବିଶେଷ କରି ଯେଉଁ ରାଜ୍ୟଗୁଡ଼ାକ ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ପ୍ରୋନ୍ ମାନେ ଷ୍ଟେଟ୍ ଭଳି ଯେଉଁଟା ଚିହ୍ନଟ ହେଇଛି, ସେମାନଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦେଇଛି ଯେ ତୁମେ ସେଗୁଡ଼ାକ ସବୁ କଡ଼ାକଡ଼ି ଭାବରେ ପାଳନ କର। ଯାହା ସବୁ ରହିଛି ଆମର ସେ ଆକ୍ଟରେ ଯେଉଁ ଯେଉଁ ପ୍ରାବଧାନ ସବୁ ରହିଛି ମାନିବା ପାଇଁ, ସବୁ କଥା ସେଥିରେ ରହିଛି। ସେ ରଙ୍ଗ ସାଇଡ୍ ଡ୍ରାଇଭିଂ କୁହନ୍ତୁ, ଅଦର ଯେଉଁ ବିଭିନ୍ନ କଥା, ସ୍ପିଡ୍ ଡ୍ରାଇଭିଂ କୁହନ୍ତୁ, ଡ୍ରଙ୍କ ଡ୍ରାଇଭିଂ, ଯାହା ଯାହା ଅଛି ସମ୍ବୋଚକୁ ଆଖି ଆଗରେ ନେଇକରି ସୁପ୍ରିମକୋର୍ଟ କମିଟି କଡ଼ା ତାଗିଦ କରିଛନ୍ତି ଯେ ଏଗୁଡ଼ା କଡ଼ାକଡ଼ି ଭାବରେ ପାଳନ କର, ଏବଂ ଯେଉଁଟା ଯେଉଁଟା ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ହେଉଛି ସେସବୁକୁ ନିଜେ ସେମାନେ ଆସିକରି ସ୍ପଟ୍ ଭିଜିଟ୍ କରିବା ପାଇଁ ମଧ୍ୟ ଚେୟାରମ୍ୟାନ୍ ଇନ୍ଷ୍ଟ୍ରକ୍ସନ୍ ଦେଇଛନ୍ତି। ଅନଶନରେ ଛାତ୍ରଛାତ୍ରୀ, ଜିଦ୍ରେ କର୍ତ୍ତୃପକ୍ଷ, କୋର୍ସ ଫି ଓ ରିଆଡ଼ମିସନ୍ ଫି ହ୍ରାସ କରିବା ସହିତ ବିଭିନ୍ନ ଦାବି ନେଇ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ସଂଗଠନ ବା ସମନ୍ୱୟ ସଂଗଠନ ପକ୍ଷରୁ ଦିଆଯାଇଛି ଧାରଣା। 6 ଦିନ ଧରି ଧାରଣା ଚାଲିଥିବା ବେଳେ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ଜବାବ ମିଳିପାରିନାହିଁ। ଏନେଇ ଧାରଣାରେ ବସିଥିବା ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ଇମ୍ରାନ ଖାନ। ଧାରଣାରେ ଛାତ୍ର, ଜିଦ୍ରେ କର୍ତ୍ତୃପକ୍ଷ, କୋର୍ସ ଫି ଓ ରିଆଡ଼ମିସନ୍ ଫିକୁ କମାଇବା ଦାବି ନେଇ ଦୀର୍ଘ ଦିନ ଧରି ବା ଲଗାତାର 5 ଦିନ ପରେ ଆଜି 6ଠ ଦିନରେ ପହଞ୍ଚିଛି ଛାତ୍ର ରେଭେନ୍ସା ମିଳିତ ଛାତ୍ରମାନଙ୍କର ଯେଉଁ ରହିଛି ଧାରଣା, ଆଜି ଆସିକି 6 ଦିନରେ ମଧ୍ୟ ପହଞ୍ଚିଛି। ହେଲେ ଏପର୍ଯ୍ୟନ୍ତ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ଆଲୋଚନା ମଧ୍ୟ କରାଯାଇ ନାହିଁ। ଯେପର୍ଯ୍ୟନ୍ତ ସେମାନଙ୍କ ଯେଉଁ ଦାବି ରହିଛି ଯେ କୋର୍ସ ଫିକୁ ଯେଉଁ ବୃଦ୍ଧି କରାଯାଇଛି ତାକୁ କମାଇବା ସହିତ ଯେଉଁ ରିଆଡ଼ମିସନ୍ ଫି ରହିଛି ତାକୁ ମଧ୍ୟ କମାଇବା, ଏବଂ ସେମାନେ ବିଭିନ୍ନ ଦାବିକୁ ନେଇକି ଏଠି କାର୍ଯ୍ୟାଳୟ ପାଖରେ ମଧ୍ୟ ବିଭିନ୍ନ ଦାବିକୁ ନେଇକି ସେମାନେ ଏଠି ଆନ୍ଦୋଳନ କରୁଛନ୍ତି, ଧାରଣାରେ ମଧ୍ୟ ବସୁଛନ୍ତି। ହେଲେ ଏପର୍ଯ୍ୟନ୍ତ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ଏମାନଙ୍କ ସହିତ ଆଲୋଚନା ମଧ୍ୟ କରାଯାଇ ନାହିଁ, ଯାହାଦ୍ୱାରା କି ସିଧାସଳଖ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଥିବେ ହେଉଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ମିଳିତ ଛାତ୍ର କ୍ରିୟାନୁଷ୍ଠାନ କମିଟିର ଛାତ୍ରମାନେ ସବୁ ଅଛନ୍ତି ଏଠି। ସେମାନେ ତାଙ୍କ ଦାବିକୁ ନେଇକି ଏଠି ଧାରଣାରେ ମଧ୍ୟ ବସୁଛନ୍ତି, ଏବଂ ଆଉ କିଛି ଦିନ ପରେ ମଧ୍ୟ ସେମାନେ ଆମରଣ ଅନଶନ ମଧ୍ୟ କରିବେ ବୋଲି ଯେ ଚେତାବନୀ ମଧ୍ୟ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ଆଲୋଚନା ମଧ୍ୟ କରାଯାଇ ନାହିଁ। ଆମେ ସିଧାସଳଖ ଛାତ୍ରଙ୍କ ସହିତ ଆମେ ଆଲୋଚନା କରିବା ଯେଉଁମାନେ ଏଠି ଧାରଣାରେ ବର୍ତ୍ତମାନ ବସୁଛନ୍ତି। ଆପଣମାନେ ଯେଉଁ ଦାବି ରହିଛି, ମୁଖ୍ୟ ଦାବି କ'ଣ ରହିଛି, କେତେ ଦିନ ପର୍ଯ୍ୟନ୍ତ ଆପଣମାନେ ବସିସାରିଲେଣି ଆଉ କେତେ ଦିନ ପର୍ଯ୍ୟନ୍ତ ବସିବେ? ଆମର ମୁଖ୍ୟ ଦାବି ଅଛି ରିଆଡ଼ମିସନ୍ ଫିସ୍ ହ୍ରାସ କରିବା ପାଇଁକି କିଛି ପରସେଣ୍ଟ, ଏବଂ କୋର୍ସ ଫିସ୍ ହ୍ରାସ, ଏବଂ ଅପର୍ଯ୍ୟାପ୍ତ ଟାଇମ୍ ଦିଆଯାଉ ଆମେ ସେଇ ପଇସାଟାକୁ ଜମା କରିବା ପାଇଁ। ବର୍ତ୍ତମାନ ଯେଉଁ ଆପଣମାନେ ଦାବି କରୁଛନ୍ତି କୋର୍ସ ଫି ରିଆଡ଼ମିସନ୍ ଫିକୁ ହ୍ରାସ କରିବା ପାଇଁ, କ'ଣ ପାଇଁ ଏହାର କ'ଣ ରହିଛି ଏହାର କାରଣ? ଏବେ ସମୟରେ କରୋନା ମହାମାରୀ ସମୟରେ ଇକୋନୋମିକାଲ କଣ୍ଡିସନ୍ ବହୁତ ଦୁର୍ବଳ ହେଇଛି, ମେରୁଦଣ୍ଡ ଭାଙ୍ଗି ଯାଇଛି ଇକୋନୋମିକାଲ କଣ୍ଡିସନ୍ର, ତ ସବୁ ପରିବାରର ସକ୍ଷମ ହେଇପାରୁନାହାନ୍ତି ଏଇ ସମ୍ପୂର୍ଣ୍ଣ ଭାବେ ଯେଉଁ କୋର୍ସ ଫିଟା ଦିଆଯାଉଛି ସମ୍ପୂର୍ଣ୍ଣ ଭାବେ ଦିଆଯାଉ, ତେଣୁ ଆମେ ଏଇଟାକୁ ହ୍ରାସ କରିବାକୁ ବସିଛୁ। ଆମେ ଗତ 6 ଦିନ ହେଲାଣି ଧାରଣାରେ ବସିଛୁ। ଯଦି ଆମର ପ୍ରତିଷ୍ଠାନ କିଛି ଅନୁଶାସନ କିଛି କାମ ନ କରାଯାଆନ୍ତି, ତେଣୁ ଆମେ ଆମରଣ ଅନଶନ କରିବୁ।
ଯେଭଳି ଭାବରେ ଦେଖିବି ଅଛି ଆହୁରି ଯେଉଁ ପାଞ୍ଚ ଦିନ ହେଲାଣି ଆପଣମାନେ ବସୁଛନ୍ତି, ଆଜି ଷଷ୍ଠ ଦିନରେ ମଧ୍ୟ ଆସିକି ପହଞ୍ଚିଲାଣି, ଆପଣମାନେ ଅନଶନରେ ବର୍ତ୍ତମାନ ବସୁଛନ୍ତି, ଧାରଣାରେ ବସୁଛନ୍ତି, କର୍ତ୍ତୃପକ୍ଷଙ୍କ ତରଫରୁ କିଏ ଆସିକି ଆପଣମାନଙ୍କ ସହିତ ଆଲୋଚନା କରୁଛନ୍ତି? ଦେଖନ୍ତୁ ଆଜ୍ଞା, ଆଜି ଆମେ ପାଞ୍ଚ ରାତି ହେବ ଏଠି ଶୋଇଲୁଣି, ଖରା କାକର ବର୍ଷା ନମାନି ମଶା ଆମକୁ କାମୁଡ଼ୁଛି, ଆମେ ଏଠି ଶୋଉଛୁ, ମାତ୍ର କର୍ତ୍ତୃପକ୍ଷଙ୍କ ତରଫରୁ ଇଞ୍ଚେ ବୋଲି ଆମକୁ ମାନେ ରିଆକ୍ସନ୍ ନାହିଁ, ପ୍ରତିକ୍ରିୟା ନାହିଁ। ସେ ଥାନା ମଧ୍ୟ ଡାକି ଦେଇଛନ୍ତି, ମ୍ୟାଡ଼ାମ ଦୟା ଦେଖନ୍ତୁ, ଥାନାବାଲା ଆମକୁ ପଚାରୁଛନ୍ତି ଆପଣ ଖାଇଛନ୍ତି ପିଇଛନ୍ତି, ମାତ୍ର ଛଅ ଦିନ ହେଇଗଲା କୌଣସି ଏକ ପ୍ରତିକ୍ରିୟା ନାହିଁ, ପିଲାମାନେ ତମେ ଖାଇଛ ପିଇଛ ରହିଛ କିଛି ନାହିଁ, ଆମେ ଏଠି ଆଜ୍ଞା ପଡ଼ି ରହିଛୁ ଏଠି। ଯଦି ଦେଖିବେ ଆପଣ କରୋନା ମହାମାରୀ ଯୋଗୁଁ ଯେଉଁ କହୁଛନ୍ତି ଆପଣମାନେ ଆର୍ଥିକ ମେରୁଦଣ୍ଡ ଅନେକ ଲୋକଙ୍କ ବର୍ତ୍ତମାନ ଭାଙ୍ଗି ଯାଇଛି, ଏବଂ ଯେହେତୁ କୋର୍ସ ଫି ଦେବା ଏବଂ ରିଆଡ଼ମିସନ୍ ଫି ଯେହେତୁ ବୃଦ୍ଧି କରାଯାଇଛି ଆପଣମାନେ ଅଭିଯୋଗ ବର୍ତ୍ତମାନ କରୁଛନ୍ତି, ହେଲେ ତାକୁ ହ୍ରାସ କରିବା ପାଇଁ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ଆଲୋଚନା ମଧ୍ୟ ଆପଣମାନଙ୍କ ସହିତ କରାଯାଇନି? ଦୀର୍ଘ ଦିନ ହେଲାଣି, ଛଅ ଦିନରେ ଆପଣମାନଙ୍କର ଅନୁଷ୍ଠାନ ମଧ୍ୟ ପହଞ୍ଚି ସାରିଛି, ଆପଣମାନେ ଆମରଣ ଅନୁଷ୍ଠାନ ମଧ୍ୟ କରିବେ ବୋଲି ଆପଣ ଚେତାବନୀ ଦେଉଛନ୍ତି, ତଥାପି କର୍ତ୍ତୃପକ୍ଷ ଆସୁନାହାନ୍ତି? କିଛି ନାହିଁ, ତାଙ୍କର ଏବେ ଯାଏଁ କିଛି ବି ରିଆକ୍ସନ୍ ନାହିଁ। ଆଟଲିଷ୍ଟ ତାଙ୍କର ମାନେ ଆଜ୍ ଅ ଗାର୍ଡିଆନ୍, ଆମେ ଏତେ ଛୋଟ ଛୁଆ ଅଛୁ, ତାଙ୍କୁ ଗୋଟେ କିଛି ତ ରେସ୍ପନ୍ସିବିଲିଟି ହେବା କଥା, ଟିକେ ପଚାରିବା କଥା କି କେମିତି ଅଛ, ଠିକ୍ଠାକ୍ ଚାଲିଛି ନା ନାହିଁ, କିଛି ନାହିଁ, ଏଇଠି ଆସୁଛନ୍ତି ଦେଖିଦେଇ ପଳାଉଛନ୍ତି, ହସିଦେଇ ପଳାଉଛନ୍ତି, ଆମକୁ ମାନେ ନାହିଁ କିଛି ନୋଟିସ୍ ହେବ, ଆମ ଆଗରେ ନୋଟିସ୍ ଦିଆହେଲା କି ଆମେ ରିଆଡ଼ମିସନ୍ ଡେଟ୍ ହେଲା ଘୁଞ୍ଚେଇବୁନୁ, ରିଆଡ଼ମିସନ୍ କାଲି ଲାଷ୍ଟ ଡେଟ୍ ଥିଲା, ଏବେ ଯାଏଁ ବି ତାଙ୍କୁ ଘୁଞ୍ଚାଇନି, ଆମେ ସେତିକି କଲେନି କି ଆମେ ପିଲାମାନଙ୍କୁ ଟିକେ ଟାଇମ୍ ଦିଆଯାଉ କି ତମେ ରିଆଡ଼ମିସନ୍ ଫିସ୍ ହେଲା ତମେ ଲେଟ୍ରେ ଦିଅ କି କ'ଣ ଦିଅ, ଏଯାଏଁ କିଛି ନାହିଁ। ପ୍ଲାକାର୍ଡ଼ରେ ମଧ୍ୟ ସେମାନେ ଲେଖିଛନ୍ତି, ହମ୍ ପୁରା କୋର୍ସ ଫି ନାହିଁ ଦେଙ୍ଗେ, ଯେହେତୁ ତାଙ୍କର ନାରା ବର୍ତ୍ତମାନ ରହିଛି, ଯେହେତୁ କୋର୍ସ ଫିକୁ ହ୍ରାସ କରିବା ପାଇଁ ସେମାନେ ଦାବି କରୁଛନ୍ତି, ଏବଂ ଯେହେତୁ ଶୀତୁଆ ରାତିରେ ରାତି ସାରା ଏଠି ମଧ୍ୟ ସେମାନେ ଶୋଉଛନ୍ତି, ଧରଣାରେ ବର୍ତ୍ତମାନ ବସୁଛନ୍ତି, ମଶାରୀ ମଧ୍ୟ ଏଠି ଟାଙ୍ଗିକି ଏଠି ପିଲାମାନେ ଏଠି ଅଛନ୍ତି, ଯେହେତୁ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟ ପାଖରେ ମଧ୍ୟ ରହୁଛନ୍ତି, ହେଲେ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ଆଲୋଚନା ମଧ୍ୟ କରାଯାଉନାହିଁ, କିଛି ପ୍ରତିଶ୍ରୁତି ମଧ୍ୟ ଦିଆଯାଉନି, ଏବଂ ଗେଟ୍ରେ ମଧ୍ୟ ଏଠି ବନ୍ଦ କରିଦିଆଯାଇଛି, ତାଲା ମଧ୍ୟ ଲଗାଇ ଦିଆଯାଇଛି, ହେଲେ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଆସିକି ଛାତ୍ରମାନଙ୍କ ସହିତ କୌଣସି ଆଲୋଚନା ମଧ୍ୟ କରୁନାହାନ୍ତି, ଏବଂ ଯାହା ଚେତାବନୀ ବର୍ତ୍ତମାନ ଦିଆଯାଇଛି, ଯଦିଓ କର୍ତ୍ତୃପକ୍ଷ ଆସିକି ଆଲୋଚନା ନ କରନ୍ତି, ତାହେଲେ ଆଗାମୀ ସମୟରେ ଆହୁରି ଅଧିକ ଛାତ୍ରମାନଙ୍କୁ ଆଣିକି ଏଠି ଧାରଣା ମଧ୍ୟ ଦିଆଯିବ, ଏବଂ ତା ସହିତ ଆମରଣ ଅନଶନ ମଧ୍ୟ କରାଯିବ। କଟକରୁ କ୍ୟାମେରା ପର୍ସନ୍ ଗୌତମ ମହାନ୍ତିଙ୍କ ସହ ଇମ୍ରାନ୍ ଖାନ୍, ଅର୍ଗସ୍ ନ୍ୟୁଜ୍। ସମସ୍ତ ରହିଛି ବୁଲେଟିନ୍, କେଇଠି ରଖୁଛୁ, ନମସ୍କାର।